माँ चली गले बापा अन्यत्र विवाह कले मामू घरे रही पढ़ा बेले अजणा रोग माड़ बसला कोरापुट बीरखम्भ साहिर रोशनी बेहरा अर्थ अभाव चिकित्सा बिछन पड़ भावुंट भविष्य बदली जुग बदली समय पड़िया पड़ा जमीन हसुची सुनार फसल सुवर्णपुर जिला सुबलया महिला सफलता मिठा मका चाष कर वर्षक 3 लाख टंका आय आगक अधिक सुविधा प्रदान नहीं विडीओं प्रतिश्रुति प्रथम थर पर संबलपुर आरंभ है धनुजात्रा महानदी जमुना चांपुर गोपपुर नारी सेवा सदन पड़िया चली कंस दरबार प्रथम करी संबलपुरी भाषा संलाप कहते कलाकार संबलपुर नृत्य गीत और कला संस्कृति को प्राधान्य बदलला पाग विभिन्न स्थान में हालुका वर्षा दक्षिण ओडिशा और पार्श्वर्ती अंचल में घूर्णिबलय सक्रिय आसंता 24 घंटे 14 जिले में हेबो वर्षा 11 तारीख पर पुणी बढ़िबो दिनर तापमात्रा काली महाशिवरात्रि भोर 3 प्रभु लिंगराजों नीतिकांति राति 10 उठिबो महादीप सेबड़े पुरी लोकनाथों पीठ से राति 12 महादीप उठवाने निर्घंट सबु शैवपीठ उत्सव मुखर आशा थिला पाठ पढ़ा सहित खेलकूद और नृत्य थिले पारंगम भविष्य उच्च शिक्षित हुई निजर एक स्वतंत्र परिचय सृष्टि करेंगे किंतु सबु स्वप्न अधा रहीगला क्यों एक अजणा रोग माड़ बस चलवा बुलवा समय बिछन पड़ भविष्य कथा भावुंट कोरापुटर युक्त दुई छात्री रोशनी मुख कर्कटरे पीड़ित हो माँ आरपारी को चलीगले माँ मृत्यु पर बापा अन्य महिला को विवाह करी अन्यत्र रहुछंती स्थित निज मामू घरे रही पाठ पढ़ुले किंतु वर्षे हेला अजणा रोगे आक्रांत परे से संपूर्ण शज्ञाशायी मामू और आईता सेवा करर्थ अभाव भाणीजी चिकित्सा कराई पारुना मामू कोरापुट जिला बैपारीगुड़ा ब्लक सदर महकुमा बीरखम्ब साहि रोचंती रोशनी बेहरा और भौणी युक्त दुईरे पढ़ुले रोशनी पाठपढ़ा सह नाच गीत बेस पारंगम से आखिरे थिला अनेक स्वप्न हेले सबु चुरमार होइगला मामो माई मो समस्त के ट्रीटमेंट कर सारे डॉक्टर को देखा देखे कि मेडिसिन काम करे साहय करते मुझे आगे टे जापारी जल्दी टे भले मो पाठ पाथरे स्कूल जाई पर था दे एग्जाम दे पर था दे उठी पढ़ला उठला किछ के पढ़ी छी बोले नाही बोल छी तार मन को आगा से अंटा गुट रात्रि सुई थिला होटा तो अंटा बथा बोलला तार मामू मेडिकल धरी गिरी गले मेडिकल नेले रात्रि इंजेक्शन पिंजेक्शन दे गिरे आले हेले मिसा से बथा एबे जाई कम नै हेडी 7-8 मास हे गेलानी से घर रु कोड़े जाई पार नै कि पाठ पढ़ा मिसा किछ नै तार भाणीजीर चिकित्सा पाई मामू अनेक टंका खर्च करी रोग चिन्हट हो पारुनी कि रोग भल हेउनी शय्याशायी रोशनी संपूर्ण भावे अन्य उपरे निर्भरशील तथापि हार मानी नहांती शय्याशायी होई मध्य पाठपढ़ा जारी रखिछंती आउ तांकर विश्वास रही दिने से भल होइजिबे एवं पूर्व भली स्कूल जिबे एनी आमे जिला स्वास्थ्य अधिकारी को सह आलोचना करथिलु तांको खूब शीघ्र स्वास्थ्य सेवा जोगाई दिया जीवो बोली अधिकारी कहिछन्ति जहाँ भी पैसा थिला सब तो सारी देलु सर आमर भी मु भी तो गुडे फैमिली लोक गुडे सोशल सेक्टर रे काम करुछि मोर भी फैमिली अछन्ति जहाँ कि 8-10 हजार टका रे मु किछि करि पारुना सेटा पई मु सरकार गुहार करुछि मो भलो भाणजीटा से तो मो झीटा मो भाणजी बोली मु कहिबि नै सरकार कौन जब मत सा झी को भल हस्पिटा नहीं देखे था सर आम स्वास्थ्य डिपार्टमेंटर पेरीफेरी टीम मैंने जाइले से देखे आवल जी चिकित्सा हो पार से चिकित्सा कर तार अधिका चिकित्सापी आम BSKY नवीन कार्ड जोटा बर्तमान 5 तारीख रु 10 तारीख भितर दि जाटा देवार बंदोबस्त कर सी अधिक चिकित्सा
କରି ସେ ଉପକୃତ ପାଇବ। ଯୁବ ଅବସ୍ଥାରେ ଶଯ୍ୟାଶାୟୀ ହୋଇ ପଡିଛନ୍ତି ରୋଶନୀ। ଉପଯୁକ୍ତ ସରକାରୀ ଚିକିତ୍ସା ସୁବିଧା ମିଳିଲେ ସୁସ୍ଥ ହୋଇପାରନ୍ତେ ଯୁକ୍ତ ଦୁଇର ଛାତ୍ରୀ। କୋରାପୁଟରୁ ତିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ। ସମ୍ବଲପୁରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ସମ୍ବଲପୁରୀ ଧନୁଯାତ୍ରା। ଦ୍ୱିତୀୟ ଦିନରେ କଂସଙ୍କ ନଗର ପରିକ୍ରମା ସହିତ କୃଷ୍ଣ ଜନ୍ମ, ଗୋପପୁର ପ୍ରେରଣ ଓ ବିଜୁଳି କନ୍ୟାର ଆବିର୍ଭାବ ହେବ। ପ୍ରଥମ ଦିନରେ ଉଗ୍ରସେନଙ୍କ ଗାଦିଚ୍ୟୁତ ହେବା ସହିତ କଂସଙ୍କ ରାଜାଭିଷେକ ହୋଇଥିଲା। ସମ୍ବଲପୁରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ସମ୍ବଲପୁରୀ ଧନୁଯାତ୍ରା। ସ୍ୱାସ୍ଥ୍ୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହାର ଉଦ୍ଘାଟନ କରିଥିଲେ। ପାଞ୍ଚ ଦିନ ଧରି ଚାଲିବାକୁ ଥିବା ଏହି ଧନୁଯାତ୍ରାରେ ସମ୍ବଲପୁର ମଥୁରା ନଗରୀ ହୋଇଥିବା ବେଳେ ମହାନଦୀ ହୋଇଛି ଯମୁନା ନଦୀ ଓ ଚାଁରପୁର ହୋଇଛି ଗୋପପୁର। ନାରୀସେବା ସଦନ ପଡ଼ିଆରେ ଚାଲିଛି କଂସ ଦରବାର ରଙ୍ଗସଭା। ପ୍ରଥମ କରି ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହେଉଥିବାରୁ ସମ୍ବଲପୁର ନୃତ୍ୟ ଗୀତ ଓ କଳା ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯାଉଛି। ଏ ସମ୍ବଲପୁରୀ ଧନୁଯାତ୍ରା ସମ୍ବଲପୁରର ସମ୍ବଲପୁର ଆସିକିରି ବହୁତ ଖୁସି ଅଛେ ଏବଂ କଳାକାର ଭାଇମାନଙ୍କ ଯେନ୍ମାନେ କଠୋର ପରିଶ୍ରମ କରିକିରି ଜିନିଷଟାକେ ଆରମ୍ଭ କରିଛନ୍ ତାଙ୍କୁ ମୁଇଁ ମୋର ହୃଦୟରୁ ଧନ୍ୟବାଦ ଦେଉଛେ। ଏବଂ ଯେହେତୁ ଆରମ୍ଭ କରିଛେ ମୁଇଁ ନିଜର ହାତେ ପ୍ରଭୁ କୃଷ୍ଣଙ୍କୁ ମୁଇଁ ଡାକୁଛେ ଯେ ପ୍ରଭୁ ଏଇ ଯାତ୍ରାଟା ବହୁତ ଦିନ ଧରିକିରି ବହୁତ ସୋପାନିକି ଯାଉ ବୋଲି। ସମ୍ବଲପୁରୀ ଧନୁଯାତ୍ରାର ପ୍ରଥମ ଦିନରେ କଂସଙ୍କ ଦ୍ୱାରା ମଥୁରାର ରାଜା ଉଗ୍ରସେନଙ୍କ ଗାଦିଚ୍ୟୁତ ହୋଇଥିଲା। ଏହାପରେ କଂସଙ୍କ ରାଜ ଅଭିଷେକ ହୋଇଥିଲା। ଏଥିସହ ବସୁଦେବ ଓ ଦେବକୀଙ୍କ ବିବାହ କଂସଙ୍କୁ ଶୂନ୍ୟବାଣୀ ହୋଇଥିଲା। କଂସ ମହାରାଜା ବସୁଦେବ ଓ ଦେବକୀଙ୍କୁ ବନ୍ଦୀ କରି କାରବାରରେ ରଖିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତାପରେ ମୁଇଁ ରାଜ୍ୟ ଜୟ କରିକି ଆସିକରି ମୋର ବାପା ଯିଏ ହେଇଛନ୍ ଉଗ୍ରସେନଙ୍କ ନିକେ ଯିମି। ଉଗ୍ରସେନକୁ ଗାଦିରୁ ବିତାଡ଼ିତ କରିବି, ଗାଦିରୁ ରାଜସିଂହାସନରୁ ତାକୁ ନିକିରେଇ କରି ତାପରେ ତୋର ମୁଇଁ ରାଜସିଂହାସନରେ ବସିବି। ସମ୍ବଲପୁରୀ ଧନୁଯାତ୍ରାର ଦ୍ୱିତୀୟ ଦିନରେ କଂସଙ୍କ ନଗର ପରିକ୍ରମା ହେବା ସହ କୃଷ୍ଣଙ୍କ ଜନ୍ମ, କୃଷ୍ଣଙ୍କୁ ଗୋପପୁର ପ୍ରେରଣ ଓ ବିଜୁଳି କନ୍ୟାର ଆବିର୍ଭାବ ହେବ। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ଏବେ ସମୟ ବଦଳିଛି। ଦିନେ ଚାରି କାନ୍ଥ ଭିତରେ ଆବଦ୍ଧ ଥିବା ମହିଳା ଏବେ ପରିବାର ପ୍ରତିପୋଷଣ କରିବାକୁ ସମର୍ଥ ହୋଇପାରିଛି। ପଡ଼ିଆ ପଡ଼ିଥିବା ଜମିକୁ ପଞ୍ଚାୟତରୁ ଲିଜ୍ ଜରିଆରେ ଆଣି ପନିପରିବା ଚାଷ କରୁଥିଲେ। ଏବେ ମିଠା ମକା ଚାଷ କରି ବର୍ଷକୁ 3 ଲକ୍ଷ ଟଙ୍କା ଆୟ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟାରୁ ଦେଖିବା ଏହି ରିପୋର୍ଟ। ଯୁଆଡ଼େ ଦେଖିଲେ ଶାଗୁଆ ଦିଶୁଛି ପରିବେଶ। ଶାଗୁଆ କିଆରୀରେ ମନ ମୋହୁଛି ଫୁରଫୁର ହୋଇ ବୁଡ଼ୁଥିବା ଫୁଲ କେଶର। ସେପଟେ କିଛି ମହିଳା ଲାଗି ପଡ଼ିଛନ୍ତି ନିଜ କର୍ମରେ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ନିକଟରେ ଥିବା ସୁରୁବାଲି ଜୋରର ଏକ ଫସଲର। ଦିନେ ଏହି ଜାଗାରେ ଘାସ ମଧ୍ୟ ଉଠୁନଥିଲା, ଏବେ କିନ୍ତୁ ଏଠି ନିଜ ପରିଶ୍ରମରେ ସୁନା ଫଳାଇଛନ୍ତି ମହିଳାମାନେ। ଏଠି କାମ କରୁଥିବା ମହିଳାମାନେ ମୂଲ ଲାଗିବାକୁ ଆସିନାହାନ୍ତି, କାରଣ ଏମାନେ ଏବେ ନିଜ ଶ୍ରମଦାନ କରି ଏଭଳି ମିଠା ମକା ଚାଷ କରି ସ୍ୱାବଲମ୍ବୀ ହେବାରେ ସମର୍ଥ ହୋଇଛନ୍ତି। ବିଭିନ୍ନ ଚାଷ ସହ ସୁଇଟକର୍ନ ବା ମିଠା ମକା ଚାଷ କରିଛନ୍ତି। ଏହାକୁ ନିକଟସ୍ଥ ବଜାରରେ ବିକ୍ରି କରି ଭଲ ଦୁଇପଇସା ରୋଜଗାର କରିବା ସହିତ ନିଜ ପରିବାର ପ୍ରତିପୋଷଣ କରିବାରେ ସେମାନେ ସଫଳ ହୋଇଛନ୍ତି। ମିଶନ ଶକ୍ତି ଆମକୁ ଜୀବିକା ଦେଖାଇଛି। ଆମେ ଏଇ ଜାଗାରେ ପଡ଼ିଆ ପଡ଼ିଥିଲା, ଏଇଟା ଆମେ ମକା ଚାଷ କରିକିରି ଆମେ ଉନ୍ନତି କରୁଛୁ। ଆମେ ବର୍ଷକୁ 3 ଲକ୍ଷ ଆମେ ରୋଜଗାର କରୁଛୁ। ମାର୍କେଟରେ ବସିକିରି ବିକ୍ରି କରିକିରି ଆମେ ପରିବାର ପୋଷୁଛୁ। ଆଗରୁ ବହୁତ ଅସୁବିଧାରେ ଚଲୁଥିଲୁ, ଏବେ ଯେବେ ଚାଷ କଲା ଦିନୁ ଭଲସେ ବହୁତ ଭଲସେ ଚଲୁଛୁ। ଆଗକେ କେମିତିକିରି ଉପରୁ ପଇସା ପଡ଼ିବାର ଆମେ ଆଗକେ କେମିତି ମୁଜି ଆସିବା ଆର୍ ଆମେ ଚାଷଟା କରମୁ ବୋଲି ଭାବୁଛୁ। ଏହି ଯେ ଆମେ ନିଜେ ମୁଜି କିଣୁଛୁ ଆର୍ ନିଜେ ଚାଷଟା କରୁଛୁ। ଏଇଟା ଆଗରୁ ପଡ଼ିଆ ପଡ଼ିଥିଲା ଆଜ୍ଞା, ଆଗରୁ ଚାଷ ନାଇଁ ହେଉଥିଲା। ଆମେ ସ୍ୱର୍ଣ୍ଣ ଜୀବିକା କରିକିରି ଗ୍ରୁପ କରିକିରି ପାଇପାରିଲୁ, ଚାଷ କଲୁ, ଦୁଇ ପଇସା ପାଇକିରି ଅଧିକା ଛୁଆ ପିଲା ପରିପୋଷଣ କଲୁ। କିଛି ମୁଜିକି ସାର ପାଇବା ନାହିଁ, ଆମେ ନିଜ ହାତରୁ ସବୁ କରୁଛୁ।
ସୁବଳୟାର 30 ଜଣ ମହିଳା ମିଶି ସ୍ୱର୍ଣ୍ଣ ଜୀବିକା ଫିଜି ଗ୍ରୁପ ଗଠନ କରିଥିଲେ। ପରେ ସୁରବାଲି ଜୋର ମୁହାଣରେ ପଡ଼ିଆ ପଡ଼ିଥିବା ଜମିକୁ ପଞ୍ଚାୟତରୁ ଲିଜ୍ ଜରିଆରେ ଆଣି ପନିପରିବା ଚାଷ ଆରମ୍ଭ କରିଥିଲେ। ତେବେ ବଜାର ଚାହିଦାକୁ ଦେଖି 2 ବର୍ଷ ହେଲା ଆରମ୍ଭ କରିଛନ୍ତି ମିଠା ମକା ଚାଷ। ଏଥିରୁ ବର୍ଷକୁ 3 ଲକ୍ଷ ଟଙ୍କା ଆୟ କରୁଥିବା କହିଛନ୍ତି ମହିଳାମାନେ। ସେମାନେ ଏହାଦ୍ୱାରା ସ୍ୱାବଲମ୍ବୀ ହୋଇ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଆଗକୁ ମିଶନ ଶକ୍ତି ମାଧ୍ୟମରେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ। ଜୀବିକା ଏଇଟା ମାଇକିଣା ମାନେ ଲେଡ଼ିଜ୍ ମାନେ ଏଇଟା ଗ୍ରୁପ୍ କରିଛୁ। ଏଇଟା ପାଲଟା ପଡ଼ିଆ ପଡ଼ିଥିଲା, ଆମେ ଏଇଟା ମକା ଚାଷ କରିକିରି ଆମେ ଏଇନୁ ସବୁ ଫସଲ କରିକିରି ବିକିକିରି 2 ପଇସା ଇନକମ୍ କରିକିରି ଛୁଆ ପିଲା ସବୁ ପରିପୋଷଣ କରିପାରୁଛୁ। ଆମେ ଖାଲି ଯାହା ଗ୍ରୁପ୍ଟା ଗଢ଼ିଛୁ, କିଛି ଆଙ୍କୁ ଦମଦମ ବୋଲଛନ୍, କିଛି କେବେ କିଛି 25-30 ବର୍ଷ ହେଲା ଆମେ କରୁଛୁ ଯେ ଆଜ୍ଞା, କିଛି ଏଥିରେ ଆଙ୍କୁ ଟଙ୍କାଟେ ବି ଦେବା ନାହିଁ। ନିଜର ହାତରୁ ସବୁ ଆମେ ସବୁ ଉଷକଷା ମାରିକିରି ମୁଜି ବିହାନ ସବୁ ଘିନ। ଓଡ଼ିଶା ସରକାର ତ ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ବହୁତ ପ୍ରକାର ଯୋଜନା ଚଲାଇଛନ୍ତି, ଆଉ ନିଶ୍ଚିତ ଭାବେ ଗୋଟେ ବହୁତ ବଢ଼ିଆ ଖୁସି ଖବର, ଆଉ ତାଙ୍କୁ ସ୍ୱାବଲମ୍ବୀ ହେବାରେ ଏହା ସହାୟକ ହେବ। ମହିଳା ଗୋଷ୍ଠୀ ଗଠନ କରି ନିଜ ଶ୍ରମଦାନରେ ଆଜି ସୁନାର ଫସଲ ଫଳାଇଛନ୍ତି ମହିଳାମାନେ। ଏହା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ହେବ ପ୍ରେରଣାଦାୟକ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ। ବଡ଼ ଖବର ଆସି ପହଞ୍ଚୁଛି, ଦିଲ୍ଲୀ ଗଲେ କାର୍ତ୍ତିକ ପାଣ୍ଡ୍ୟାନ ଓ ପ୍ରଣବ ପ୍ରକାଶ ଦାସ, ମେଣ୍ଟ ଚର୍ଚ୍ଚା ଭିତରେ ଦୁହେଁ ଦିଲ୍ଲୀ ଯାଇଥିବାର ସୂଚନା ମିଳିପାରୁଛି। ଦିଲ୍ଲୀରେ ରାଜ୍ୟ ବିଜେପିର ତୁଙ୍ଗ ନେତାମାନେ ଅଛନ୍ତି। 2 ଦିନ ହେଲା ଦିଲ୍ଲୀରେ ଏବେ ରାଜ୍ୟ ବିଜେପିର ନେତାମାନଙ୍କ ସହିତ କେନ୍ଦ୍ରୀୟ ନେତୃତ୍ୱଙ୍କର ବୈଠକ ଚାଲିଛି, ଏବଂ ବୁଧବାର ଦିନ ଅର୍ଥାତ୍ ଗତକାଲି ନବୀନ ନିବାସରେ ମଧ୍ୟ ଦଳର କୋର୍ କମିଟି ସଦସ୍ୟଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। କିନ୍ତୁ ଏବେ ଯାହା ସୂଚନା ମିଳିପାରୁଛି କି ଦିଲ୍ଲୀ ଗଲେ ଭିକେ ପାଣ୍ଡ୍ୟାନ ଓ ପ୍ରଣବ ପ୍ରକାଶ ଦାସ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଭିକେ ପାଣ୍ଡ୍ୟାନ ଦିଲ୍ଲୀ ଯାଇଥିବା କଥା କୁହାଯାଉଛି। ତେଣୁ ଯେଉଁ ଅଙ୍କ ବା ଯେଉଁ କଥା କୁହାଯାଉଥିଲା କି ବିଜେଡି ବିଜେପି ଭିତରେ ମେଣ୍ଟ ହେବ, ଏହାର ଘୋଷଣା ଔପଚାରିକ ଘୋଷଣା ଦଳ ତରଫରୁ କେତେବେଳେ କରାଯାଇପାରେ, ଏବେ ଧୀରେ ଧୀରେ ଇଏ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି କି ହୁଏତ ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଡିଲ୍ ଫାଇନାଲ ହେବା ପରେ, ଆଲୋଚନା ଫାଇନାଲ ହେବା ପରେ ଦିଲ୍ଲୀରୁ ହିଁ କିଛି ଘୋଷଣା କରାଯାଇପାରେ କିମ୍ବା ମିଳିତ ବିବୃତ୍ତି ଜାରି କରାଯାଇପାରେ, ଏନେଇ ଯାହା ସୂଚନା ବର୍ତ୍ତମାନ ସମୟରେ ମିଳିପାରୁଛି। ଅଜେଶ ମଲ୍ଲିକ ଆମର ସହଯୋଗୀ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଅଜେଶ, କ'ଣ ସୂଚନା, ଦିଲ୍ଲୀ ଯାଉଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ଭିକେ ପାଣ୍ଡ୍ୟାନ, ହୁଏତ ଓଡ଼ିଶାରୁ ନହେଲେ ନାହିଁ, ଦିଲ୍ଲୀରୁ ବୋଧହୁଏ ମେଣ୍ଟ ପାଇଁ ଘୋଷଣା ହୋଇପାରେ କି? ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ମେଣ୍ଟ ଚର୍ଚ୍ଚା ଭିତରେ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ଯେ କି ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ 5T ଅଧ୍ୟକ୍ଷ ଭିକେ ପାଣ୍ଡ୍ୟାନ ସନ୍ଧ୍ୟାରେ ଦିଲ୍ଲୀ ଯାଇଛନ୍ତି ବୋଲି ଏଭଳି ଏକ ସୂଚନା ମଧ୍ୟ ଆସୁଛି, କିନ୍ତୁ ଏ ନେଇ ବିଜେଡି ପକ୍ଷରୁ ସେଭଳି କୌଣସି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ। କିନ୍ତୁ ଆମ ପାଖରେ ଯାହାକି ବର୍ତ୍ତମାନ ସୁଦ୍ଧା ଅପଡେଟ୍ ରହିଛି କି ସନ୍ଧ୍ୟାରେ ଏକ ସ୍ୱତନ୍ତ୍ର ଚାର୍ଟାର୍ଡ ବିମାନରେ ଉଭୟ ଦିଲ୍ଲୀ ଯାଇଛନ୍ତି ବୋଲି ଯାହା ମଧ୍ୟ ଆମ ପାଖରେ ବର୍ତ୍ତମାନ ସୂଚନା ହସ୍ତଗତ ହୋଇଛି। ଏବଂ ଏଇ ଦୁଇ ନେତା ଆଜି ଦେଖିବେ ଯେତେବେଳେ କି ଦିଲ୍ଲୀରେ ବର୍ତ୍ତମାନ ବିଜେପିର ଲଗାତାର ଭାବେ ବୈଠକ ଚାଲିଛି, 2 ଦିନ ଧରି ରାଜ୍ୟର ନେତୃବୃନ୍ଦ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, ମାରାଥନ ବୈଠକ ଚାଲିଛି। ଗତକାଲି ପ୍ରଥମ ଦଫାରେ ବୈଠକ ହୋଇଥିଲା ଯେଉଁଥିରେ କି ଜେପି ନଡ୍ଡା ମଧ୍ୟ ଉପସ୍ଥିତ ଥିଲେ, ଅମିତ ଶାହା ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟପଟେ ଦେଖିବେ ଆଜି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଯେ କି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଘରେ ମଧ୍ୟ ବୈଠକ ହୋଇଥିଲା। ଏକ ପ୍ରକାର ମାରାଥନ ବୈଠକ ଚାଲିଛି ବିଜେପିର। ଏହାର ଭିତରେ ଗତକାଲି ଯେତେବେଳେ ନବୀନ ନିବାସରେ ମଧ୍ୟ ବୈଠକ ଚାଲିଥିଲା ସେଥିରେ ଏକ ଆଭାସ ମଧ୍ୟ ମିଳିସାରିଛି କି ମେଣ୍ଟ ନେଇ ଏ ବୈଠକରେ ମଧ୍ୟ ଆଲୋଚନା ହୋଇଛି, ଏବଂ ଏହାରି ଭିତରେ ନିର୍ବାଚନ ପ୍ରସ୍ତୁତି ନେଇ ମଧ୍ୟ ଆଲୋଚନା ହୋଇଥିଲା, ଏବଂ ମେଣ୍ଟ ସଂକ୍ରାନ୍ତରେ ବି ଆଲୋଚନା ହୋଇଛି। ନେତାମାନଙ୍କର ମଧ୍ୟ ଫିଡ୍ବ୍ୟାକ୍ ମଧ୍ୟ ନେଇଥିଲେ ସୁପ୍ରିମୋ, ଏବଂ ନେତାମାନେ ମଧ୍ୟ ତାଙ୍କର ଫିଡ୍ବ୍ୟାକ୍ ଦେଇଥିଲେ କ'ଣ ହେବା ଆବଶ୍ୟକ ଯଦି ମେଣ୍ଟ ହଉଛି, କେଉଁ ସିଟ୍ରେ କ'ଣ, ଏ ସଂକ୍ରାନ୍ତରେ ତମାମ ଉପରେ ମଧ୍ୟ ନେତାମାନେ ମଧ୍ୟ ଫିଡ୍ବ୍ୟାକ୍ ଦେଇଥିଲେ। କିନ୍ତୁ ଏହି ଚର୍ଚ୍ଚା ଭିତରେ କୁହାଯାଉଥିଲା କୌଣସି ମୁହୂର୍ତ୍ତରେ ହୁଏତ NDA ଫୋଲ୍ଡକୁ ବିଜେଡି ଯାଇପାରେ, ଉଭୟ ବର୍ତ୍ତମାନ ପୁରୁଣା ସହଯୋଗୀ ଏକାଠି ହେଇପାରନ୍ତି, କେବେ ଔପଚାରିକ ଘୋଷଣା କେବେ ହବ। ଚର୍ଚ୍ଚା ଭିତରେ ବର୍ତ୍ତମାନ ଦଳର ସଂଗଠନ ସମ୍ପାଦକ ଏବଂ ବିକେ ପାଣ୍ଡ୍ୟାନ ନବୀନ ଓଡ଼ିଶାର ଅଧ୍ୟକ୍ଷ 2 ଜଣ ଦିଲ୍ଲୀ ଯାଇଥିବା କଥା କୁହାଯାଉଛି, ତେଣୁ ସେଠି ମଧ୍ୟ ବିଜେପିର କିଛି ନେତୃତ୍ୱଙ୍କୁ ବଡ଼ ନେତାଙ୍କୁ ଭେଟି ପାରନ୍ତି କି, ସାକ୍ଷାତ କରିପାରନ୍ତି କି, କାହା ସହିତ ସାକ୍ଷାତ କରିବେ, ଏ ନେଇ କିଛି ଚର୍ଚ୍ଚା ହେଉଛି? ଦେଖନ୍ତୁ ବର୍ତ୍ତମାନ ସେ ଉପରେ କୌଣସି ସ୍ପଷ୍ଟ ସୂଚନା ନଥିଲେ ବି ଯେତେବେଳେ ଦୁଇ ନେତା ଦିଲ୍ଲୀ ଯାଉଛନ୍ତି ହୁଏତ ବିଜେପିର କେନ୍ଦ୍ର ନେତୃତ୍ୱଙ୍କ ସହିତ କିଛି ଗୋଟେ ଆଲୋଚନା ମଧ୍ୟ ହୋଇପାରେ, ଏକଥାକୁ ମଧ୍ୟ ଏଡ଼େଇ ଦିଆଯିବ ନାହିଁ, କାରଣ ଯେହେତୁ ଏଇ କଥା ମଧ୍ୟ ସାମ୍ନାକୁ ଆସୁଛି, ମେଣ୍ଟ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁଛି, ବର୍ତ୍ତମାନ ନଜର ଅଟକିଛି ଯେ ଦୁଇ ଦଳ ଭିତରେ କ'ଣ ଆଲୋଚନା ହଉଛି, କ'ଣ ନିଷ୍କର୍ଷ ବାହାରୁଛି। ଏଇ ମେଣ୍ଟ ଚର୍ଚ୍ଚା ଭିତରେ ବଡ଼ ଖବର ଅଜେ ଯାହା ସେ ପହଞ୍ଚୁଛି କି ବିଜେଡି ସଂଗଠନ ସମ୍ପାଦକ
प्रणव प्रकाश दास एवं नवीन ओडिशार अध्यक्ष वीके पांड्यान आज संध्या हुए तो दिल्ली जाइछन्ति एवं दिल्ली रे हुए तो केन्द्र बीजेपी नेतृत्व सहित साक्षात आलोचना होई पारे तापरे मेंटो नहीं किसी घोषणा करा जाई पारे ये संभावना ये चर्चा वर्तमान समय करा जाउछि जेउति पई दुई जन नेता जेतु दिल्ली जाइथवार खबर मिली पारुछि। बहुत बहुत धन्यवाद अजय आपनकर सूचना पई। ओके अजय जहां सूचना आपण मध्ये दउथले कि जेहेतु दिल्ली जाइछन्ति कार्तिक पांड्यान एवं संगठन संपादक प्रणव प्रकाश दास कारण एथि गतकाली जो बैठक बसीथिला ए बैठक परे वरिष्ठ नेता देवी मिश्र एवं अरुण साहू आसी गणमाध्यम रे मध्य सूचना देथिले कि दल ओडिशार स्वार्थ पाई राज्यर स्वार्थ पाई जहां पदक्षेप नवा दरकार आगामी समय रे नेबो तेणु हुए तो दुई पक्षर सेपटे बीजेपी बैठक पर जुएल अरुण प्रतिक्रिया गणमाध्यम किसी से भली इशारा दौला तेणु दुई पक्षर मेंट नहीं जदिओ एपर्यंत खोलाखोली घोषणा करना किंतु प्रतिक्रिया ता ही संकेत दे कि मेंट संभावना जथेष अधिक मेंट नहीं केत घोषणा हो किए घोषणा कर किभली भाव में घोषणा हो सबुठ गुरुत्वपूर्ण जदि मेंट हुए ताल आसन बुझाणा एवं पर्यंत सरीगला ना अंक कषा एवं भी चली बीजेडी निज पाखरे केते विधानसभा एवं लोकसभा आसन रखा सहित बीजेपी सहित केते आसन बुझामणा कर बीजेडी तेणु एने आसन बुझामणार जो अंक रही अंक कसा उभय नेतृत्व सारे कि ना तेणु बीजेपी तरफ गत काली एक बैठक गुरुत्वपूर्ण बैठक बसी दिल्ली नुआदिल्ली बीजेपी मुख्य कार्यालय और आज प्रभारी बिजयपाल सिंह तोमार बासभवन में ओडिशा बीजेपी नेता एक बैठक बसी किसी समय पूर्व अपराह जहां सूचना मिला कि बीजेपी केन्द्रीय नेतृत्व ओडिशार नेता कि दिल्ली में रही एवं ए संपर्क में जेहेतु आलोचना जारी रही संपर्क में जेहेतु अंक तुटनी तेणु रही कह भर वर्तमान खबर आसी पहुंचुची कि संध्या समय बीजेडी संगठन संपादक प्रणव प्रकाश दास एवं नवीन ओडिशार अध्यक्ष वीके पांड्या नुआदिल्ली जाइछन्ति। वरिष्ठ सांबादिक शीतल तरंग बेउरिया आम सहित फोन लाइन जोड़ी शीतल बेउरिया आज अपराह समय खबर आसूला कि बिजयपाल सिंह तोमान घरे जो बैठक बसी बीजेपी नेता से दिल्ली में रही वर्तमान खबर आसू कि संध्या समय प्रणव प्रकाश दास और वीके पांड्यान नुआदिल्ली जाइछन्ति तो से किसी आलोचना हो मिलित भाव में आलोचना करने अंक जदि छिंडला घोषणा करना देखा कि बिल्कुल सही संभावना ही अच्छी वर्तमान एने देखु मेट हब एटा फाइनल मोर जहा इनफर्मेशन मेट हवा हूँ फाइनल वर्तमान चलती कथबार्ता सीट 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 एडजस्टमेंट हम से विषय में कथबार्ता चलती से अंकटा छिड़ी सारा पर आप जो शुणा जा बार तारीख आड़ को आसवे ये अमित शाह सी आसिले नवीन पटनायक सांगरे मिसिकी से अनाउंसमेंट हम मत लगुनी आज की काली दिल्ली रे अनाउंसमेंट हम बोली नवीन पटनायक आई नवीन पटनायक हूं जड़े बड़ हस्ती तेणु तो अमित शाह आसिले दी जन सीनियर लीडर हेले अनाउंसमेंट हम फॉर्मल अनाउंसमेंट वर्तमान ये सब जो जाऊं सेपट साइड रु तोमार को कहला तमे नेगोशिएशन कर जहा फाइनलाइज कर एमाने सब एठु नवीन पटनायक पठाई पांडियान को प्रणव प्रकाश दास को एमाने सब फाइनलाइज करिवे फाइनल अनाउंसमेंटा मोते गोटे मोर धारणा होची जे आइदर जेपी नड्डा नहले अमित शाह आसिबे ये जो दुई नेतांकर वीके पांड्यान प्रणव प्रकाश दास नुआदिल्ली गस्त कह कि आलोचना हेबो कि बीजेपी नेता माने मध्य सेठी थिबे राज्य बीजेपी नेता माने खास करी एवं सेठी आलोचना हेला परे डील लॉक हो एवं ता परे फाइनल कॉल बीजेपी रो सेंट्रल लीडर को ठारु आसीबो एक्जेक्टली आपण ये जो चलती कहीं कहती जो बीजेपी लीडर मान को दिल्ली में रही कारण एमाने जो दिल्ली जाउछन को ताजमहल देखिया जाने जाने विषय कथबार्ता करने विषय कथबार्ता करे फाइनलाइज सब फाइनाल से कन्वे करेंगे नवीन पटनायक को जे एया फाइनल है सेपटे अमित शाह को कन्वे करा फाइनाल
ତାପରେ ଅମିତ ଶାହା ଆଉ ନବୀନ ପଟ୍ଟନାୟକଙ୍କ ଭିତରେ ଫୋନରେ କଥାବାର୍ତ୍ତା ହବ। ତାପରେ ଆଇଦର ନବୀନ ପଟ୍ଟନାୟକ ଦିଲ୍ଲୀ ଯିବେ ନହେଲେ ଅମିତ ଶାହା ଏଠିକି ଆସିବେ କି ଜେପି ନଡ୍ଡା ଏଠିକି ଆସିବେ ତାଙ୍କ ବି ଗୋଟେ ଫର୍ମାଲ ଆନାଉନ୍ସମେଣ୍ଟ ହବ। ଏବେ ଯୋଉ ସବୁ ଚାଲିଛି ଏସବୁ କେବଳ ସିଟ୍ ଆରେଞ୍ଜମେଣ୍ଟ କେମିତି ହବ ସେ ତାର ନେଗୋସିଏସନ ବର୍ତ୍ତମାନ ଚାଲିଛି। ଯେହେତୁ ନିର୍ବାଚନ ପାଖେଇ ଆସୁଛି ଏବଂ ଗୋଟିଏ ପରେ ଗୋଟିଏ ରାଜ୍ୟରେ ପ୍ରାର୍ଥୀ ଚୂଡ଼ାନ୍ତ କରିବା ପାଇଁ ବିଜେପି ନିଜର ବୈଠକ ମଧ୍ୟ ଘନ ଘନ ଜାରି ରଖିଛି। ମହାରାଷ୍ଟ୍ରରେ ଡିଲ୍ ମଧ୍ୟ ଫାଇନାଲ ହୋଇସାରିଛି। ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ଅଙ୍କ ଯେହେତୁ ଅଟକି ରହିଛି ତେଣୁ ଖୁବ୍ ଶୀଘ୍ର ଏ ଅଙ୍କର ସମାଧାନ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି ବିଜେପି ତରଫରୁ। ଏବଂ ଏ ସଙ୍କେତ ଦେଉଛି କି ବିଜେଡ଼ିର ଯେହେତୁ ଦୁଇ ନେତା ଯାଇଛନ୍ତି ନୂଆଦିଲ୍ଲୀ, ହୁଏତ ସେଠି ବୈଠକ ହେବା ପରେ ହିଁ କିଛି ଚୂଡ଼ାନ୍ତ ନିଷ୍ପତ୍ତି ଆସିପାରେ ସାମ୍ନାକୁ। ବହୁତ ଧନ୍ୟବାଦ ଶୀତଳ ତରଙ୍ଗୀ ବେଉରୀ ଆମ ସହିତ ଯୋଡ଼ି ହୋଇ ବାବଦରେ ଅଧିକ ଆଲୋଚନା କରିଥିବାରୁ।